ହ୍ୟାଲୋ ହାଏ ସାଙ୍ଗମାନେ, welcome to my 28 day mini vlog। ସକାଳେ ଉଠିଲା ମାନେ ହିଁ କାମ। ଏଠି ମୁଁ ପନିର ରେଡ଼ି କରିଦେଇଛି, କାହିଁକିନା ମାର୍କେଟରୁ ମୁଁ ପନିର କିଣେନି, ଘରେ ହିଁ ବନେଇ ଦିଏ। ଏଠି ଭାତ ବସେଇ ଦେଇଛି। ପନିରକୁ ମୁଁ ଏମିତି ରଖିକି କିଛି ଟାଇମ୍ ପଳେଇଥିଲି ଭିଡ଼ିଓ ବନେଇବାକୁ। ଭିଡ଼ିଓ ବନେଇକି ଆସିଲା ପରେ ପନିର ମୋର ରେଡ଼ି ହେଇଯାଇଥିଲା। ଏଠି ମୁଁ ଚିଲି ପନିର ବନେଇ ଦେଇକି ଖାଇକି ଆମେ ବାହାରି ପଡ଼ିଥିଲୁ ହାଟକୁ। ଆଜି ହାଟ ପଡ଼ିଥିଲା। ମୋର ଇଚ୍ଛା ହେଇଥିଲା ମାଛ ଖାଇବାକୁ, ସେଥିଲାଗି ମୁଁ ବାହାରି ପଡ଼ିଛି ମାଛ ଆଣିବାକୁ। ଏଠି 4ଟା 4:30 ଭିତରେ ହିଁ ପଳେଇ ଆସେ ସବୁ ମାଛ, ଫ୍ରେଶ୍ ଫ୍ରେଶ୍ ମାଛ ଦେଖିପାରୁଥିବେ। ଏଠି କଳା ଲୋକଙ୍କୁ ହିଁ ଦେଖିବାକୁ ପାଇବେ, ପୁରା କଳା ଲୋକ। ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସବୁ କଳା, କୁଚକୁଚିଆ ଚୁଟି, ଏତେ ବି ଚୁଟି ନଥାଏ। ମୁଁ ୟାଙ୍କୁ ଦେଖିବାକୁ ବହୁତ ମଜା ଲାଗେ ମୋତେ। ମୁଁ ଏଠି ମାଛ ଚୁଜ୍ କରିକି ଆମେ ପଳେଇ ଯାଇଥିଲୁ କାଟିବାକୁ। ମାନେ ଗୋଟେଠି ମାଛ କିଣା ହେବ, ଗୋଟେଠି କଟା ହେବ। କଟାର ପଇସା ଅଲଗା, ମାଛର ପଇସା ଅଲଗା। ଦେଖିପାରୁଥିବେ, ସେ ନେଇକି ଯାଇଛି କାଟିବାକୁ। ତାପରେ ଆମେ ଏଠି ଚିଙ୍ଗୁଡ଼ି ଦେଖିଥିଲୁ। ବଡ଼ ବଡ଼ ଚିଙ୍ଗୁଡ଼ି ବି ଟିକେ ଆମକୁ ମିଳିଯାଇଥିଲା ଆଜି। ଚିଙ୍ଗୁଡ଼ି କିଣି ସାରିକି ଆମେ ପଳେଇ ଆସିଥିଲୁ ଆମ୍ବ। ବୁଗିକି ବହୁତ ଆମ୍ବ ପସନ୍ଦ, ସେଥିଲାଗି ଆମେ ଆମ୍ବ କିଣି ଦେଇଥିଲୁ। ଏଠି ଆମ୍ବ କିଣି ସାରିଲା ପରେ ମୋତେ ପୁଣି ମୁଁ ଦେଖିଦେଇଥିଲି ଭଲ କଦଳୀ, କଞ୍ଚା କଦଳୀ ମୋତେ ମିଳିଥିଲା। କଞ୍ଚା କଦଳୀ ଦୁଇଟା ମୁଁ ନେଇଯାଇଥିଲି ବୁଗି ପାଇଁ। ତାପରେ ମୁଁ ସିଧା ପଳେଇଥିଲି ହାଟ ଭିତରକୁ। ଦେଖିପାରୁଥିବେ, ଏଠି ଶୁଖୁଆ। ଯେଉଁମାନେ କି ମୋତେ ପଚାରନ୍ତି କ'ଣ ମିଳୁଛି, କ'ଣ ନାହିଁ, ମୋତେ ସବୁ କିଛି ମିଳେ। ଏଇ ହାଟରେ ହିଁ ମୋତେ ସବୁ କିଛି ମିଳିଯାଏ। ଏଠି ମୁଁ ଲଳିତା ଶାଗ ନେଇଯାଇଥିଲି, କାହିଁକିନା ମୋତେ ଏ ହାଟକୁ ଆସିଲେ ଲାଗେ ଯେମିତି ମୁଁ ଇଣ୍ଡିଆରେ ଅଛି ଆଉ ମୋ ମାର୍କେଟ ନିରାକାରପୁର ହିଁ ମୁଁ ଯାଇଛି। ସେଥିଲାଗି ମୋତେ ଏଠି ଆସିବାକୁ ବହୁତ ଭଲ ଲାଗେ। ଆସିଲା ମାନେ ହିଁ ମୁଁ ଭିଡ଼ିଓ ବନାଏ। ମୁଁ ଏଠୁ ନେଇଯାଇଥିଲି ଗୋଟା ମସଲା। ମସଲା ନେଇକି ଆମେ ଯାଇଥିଲୁ ଘରି। ଏଠି ମୁଁ ୟାଙ୍କୁ କହିଲି, ତୁମେ ବି ଟିକେ ଭିଡ଼ିଓରେ ଆସ। ଆସିଲା ପରେ ବାଟରେ ଦେଖିଥିଲୁ ଗଧ। ଗଧ ଦେଖିକି ଘରକୁ ଆସିଥିଲୁ। ରହିଲୁ, ବାଏ।